ଥରେ ଥରେ କ'ଣ ହୁଏ ନା ଆମେ ଜୀବନରେ ଯାହା ସବୁ ଭାବିଥାନ୍ତି ସେହି ଅନୁଯାୟୀ ଘଟଣା ଗୁଡ଼ାକ ଆମ ଜୀବନରେ ଘଟେନି। ଆମେ ନିରାଶ ହେଇ ପଡ଼ନ୍ତି, ଭାବିଥିବା ଗୋଟେ କିନ୍ତୁ ଆମ ସହ ହେବ ଆଉ ଗୋଟେ। ତ ଏଇଟା ବୋଧ ହୁଏ ଭଗବାନଙ୍କ ଇଚ୍ଛା ହେଇଥାଇପାରେ, କାରଣ ସିଏ ଯାହା ଆମ ପାଇଁ ପ୍ଲାନ୍ କରିଛନ୍ତି ତାହା ଆମ ପାଇଁ ବେଷ୍ଟ। ଆମେ ଏବେ ବୁଝିପାରୁନାହାନ୍ତି କିନ୍ତୁ ପରବର୍ତ୍ତୀ ସମୟରେ ବୁଝିପାରିବା ଯେ କାହିଁକି ଆମେ ଯାହା ଭଗବାନଙ୍କୁ ମାଗିଥିଲେ ସେହି ଅନୁଯାୟୀ ଆମକୁ ମିଳିଲାନି। ଜୀବନ ତ ଆମ ହିସାବରେ ଚାଲିବ ବୋଲି ଆମେ କହିପାରିବାନି ନା, ଆମ ଲାଇଫ୍ର ଡିରେକ୍ସନ୍ ଚେଞ୍ଜ ହେଇପାରେ, ପ୍ଲାନ୍ ମଧ୍ୟ ଚେଞ୍ଜ ହେଇପାରେ। ତ ଏ ପର୍ଯ୍ୟନ୍ତ ଯାହା ସବୁ ମିଳିଛି ସବୁକିଛି ଭଗବାନଙ୍କ ଇଚ୍ଛା, ଏବଂ ଆଗକୁ ଯାହା ମିଳିବ ସବୁ ତାଙ୍କର ଇଚ୍ଛା ବୋଲି ଆମେ ମାନି ନେବା ଉଚିତ। ଆଉ ଯଦି ଆମେ ଓଭର ଥିଙ୍କିଂ କରନ୍ତି, ସେ ଓଭର ଥିଙ୍କିଂ ଆମକୁ ବେଶୀ କଷ୍ଟ ଦେବ, ଆମ ମୁଣ୍ଡ ବେଶୀ ଖରାପ ହେବ ସେ ଓଭର ଥିଙ୍କିଂ କରିକି। ତ ଆପଣମାନେ ଓଭର ଥିଙ୍କିଂ କରନ୍ତୁ, ଯାହା ଆମ ସହ ହେଉଛି ତାକୁ ଆକ୍ସେପ୍ଟ କରନ୍ତୁ, ସେଇଟା ଭଗବାନଙ୍କ ଇଚ୍ଛା। ଆଉ ସେ ଯାହା କରିବେ ସମସ୍ତଙ୍କର ମଙ୍ଗଳ ପାଇଁ ହିଁ କରିବେ, ଏତିକି ବିଶ୍ୱାସ ରଖନ୍ତୁ।